କାର୍ଯ୍ୟରତ ସାମ୍ବାଦିକ ହେଉଛନ୍ତି ଆଗଧାଡ଼ିର ଯୋଦ୍ଧା, ତେଣୁ ସବୁ ସ୍ତରରେ ସେମାନଙ୍କୁ ସମ୍ମାନ ଜଣାଇବା ଉଚିତ ମନେ କରି କଟକରେ କିଛି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। କଟକର ଅଗ୍ରଣୀ ସାମାଜିକ ସଂଗଠନ ଆସ ମିଳିମିଶି କାମ କରିବା ପକ୍ଷରୁ ଶିଖରପୁରସ୍ଥିତ କମଳାକାନ୍ତ ବିଦ୍ୟାପୀଠଠାରେ କଟକର କାର୍ଯ୍ୟରତ ସାମ୍ବାଦିକଙ୍କୁ ସମ୍ମାନିତ କରାଯିବା ସହ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିସହ ସ୍ଥାନୀୟ ୱାର୍ଡର ସଫେଇ କର୍ମଚାରୀଙ୍କୁ ମଧ୍ୟ ସମ୍ମାନିତ କରାଯିବା ସହ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥିଲା। ଗତବର୍ଷଠୁ କରୋନା ମହାମାରୀର ପ୍ରାଦୁର୍ଭାବ ବଢୁଥିବାରୁ ଲକଡାଉନ, ସଟଡାଉନ ଏବଂ ଅନଲକ୍ ଜାରି କରାଯାଇଥିଲା। ଆଉ ଏଥର ମଧ୍ୟ କରୋନାର ଦ୍ୱିତୀୟ ଲହର ଆସୁଥିବାରୁ ସବୁ ବର୍ଗର ଲୋକ ଘରେ ରହିଥିବା ବେଳେ ମହାମାରୀକୁ ଖାତିର ନକରି ସମସ୍ତଙ୍କ ନିକଟରେ ଖବର ପହଞ୍ଚାଇବାରେ କାର୍ଯ୍ୟରତ ସାମ୍ବାଦିକଙ୍କ ଅବିରତ ସଂଗ୍ରାମ ଜାରି ରହିଛି, ଯାହାଫଳରେ ସରକାର ସେମାନଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ଭାବରେ ଘୋଷଣା କରିଛନ୍ତି। କାର୍ଯ୍ୟରତ ସାମ୍ବାଦିକଙ୍କର ଏହିଭଳି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରିବା ସହ ସମ୍ବର୍ଦ୍ଧିତ କରିବା ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ବୋଲି କହିଛନ୍ତି ସମ୍ପାଦକ ପଙ୍କଜ ମହାନ୍ତି। ମୁଁ ସବୁଠୁ ବହୁତ ଧନ୍ୟବାଦ ଦେବି ମୋର ସବୁ ସାଙ୍ଗ ବଡ଼ ଭାଇ ସାନ ଭାଇ ସମସ୍ତେ ଅଛନ୍ତି, ଆମେ ମିଶିକି ମିଳିମିଶି ସେବା କରିବୁ ବୋଲି ସମସ୍ତେ ଅନୁପିତ ହେଲୁ, ଏଇ ନାଁଟା ଦେବୁ, ସମସ୍ତଙ୍କୁ ନେଇକି ଆମେ ଚଳିବୁ, କିଛି ପାତର ଅନ୍ତର ନାହିଁ, ସମସ୍ତଙ୍କୁ ନେଇକି ଚଳିବୁ। ଆଜି ସବୁଠୁ ବଢ଼ିଆ ଲାଗିଲା ଯେଉଁ ଭାଇମାନେ ଆପଣଙ୍କ ଦ୍ୱାରା ସବୁ ଜାଣୁଛନ୍ତି, ଇଏ କରୁଛନ୍ତି, ଆପଣମାନେ ରିଏଲ୍ ଯୋଦ୍ଧା, ଯେଉଁମାନେ ଆମେ କହିବା ଆଜି ଏ ଡେଟ୍ରେ ଯଦି ଆମେ ଟିଭି ଦେଖୁଛୁ, କିଛି ପେପର୍ ପଢ଼ୁଛୁ, ଆପଣଙ୍କ ଦ୍ୱାରା କିଛି ନହେଲେ ହେଇପାରନ୍ତାନି, କାରଣ ଆପଣ ଆମେ ସବୁ ଭାଇମାନେ ସାଙ୍ଗମାନେ ମିଶିକି କହିଲୁ ଯିଏ ରିଏଲ୍ ଯୋଦ୍ଧା ତାଙ୍କୁ ଆମେ ସମର୍ଥନା କରିବୁ। ଆଜି ଆମେ ଏଠି ଯେଉଁ ଏକାଠି ହେଇଥିଲେ ତା'ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଯେଉଁ ଆମର ସମାଜସେବୀ କିଛି ଅଛନ୍ତି, ଯେଉଁମାନେ କରୋନା ସମୟରେ ନିଜକୁ ଘରେ ନ ରଖି ବାହାରକୁ ଆସି ବୀରତ୍ୱର ସହିତ କରୋନା ମହାମାରୀ ସମୟରେ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟ କରିଛନ୍ତି, ଏବଂ କିଛି ମିଡ଼ିଆ ଭାଇ ଯେଉଁମାନେ ନିଜର ବୀରତ୍ୱ ପ୍ରଦର୍ଶନ କରି ଘର ଭିତରେ ନ ରହି ଯେଉଁ ଦେଶ ବିଦେଶର ଯେଉଁ ସବୁ ଖବର ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ସେମାନଙ୍କୁ, ଏବଂ ଆମର ଯେଉଁ CMC ର କର୍ମଚାରୀମାନେ ଅଛନ୍ତି ବୀରତ୍ୱର ସହିତ ଯେଉଁ ସାହି ବସ୍ତି ଗଳି କନ୍ଦି ସବୁ ସଫାସୁତୁରା ରଖୁଛନ୍ତି, ଯାହାଦ୍ୱାରା କରୋନା ମହାମାରୀ କିଛି ପରିମାଣରେ ବ୍ୟାପି ପାରୁନାହିଁ। କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମ୍ୟାପ୍ ଟିଭି।